ଯେତେ ଆପ୍ଲାଏ କଲେ ବି ସୁଭଦ୍ରା ଲିଷ୍ଟରୁ ଏମାନଙ୍କ ନାମ କାଟିଦେବେ ସରକାର। ଜାଣନ୍ତୁ କାହିଁକି? ଅକ୍ଟୋବର 9ରେ ବଳକା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା ଖାତାକୁ ଆସିଥିବା ବେଳେ କିଛି ଜଣଙ୍କ ଏହି ଟଙ୍କା ମିଳି ନଥିଲା। କିନ୍ତୁ ବର୍ତ୍ତମାନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ ସେମାନେ ଅକ୍ଟୋବର 9 ତାରିଖରେ ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରେ ବାଣ୍ଟିବେ ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ। କିନ୍ତୁ କିଛି ମହିଳାଙ୍କୁ ଏହି ଯୋଜନାରେ ଲାଭରୁ ବଞ୍ଚିତ ହେବାକୁ ପଡ଼ିବ। ଯେତେ ଥର ଆପ୍ଲାଏ କଲେ ବି ସେମାନଙ୍କୁ କେବେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଆସନ୍ତୁ ଜାଣିବା କାହିଁକି କିଛି ମହିଳାଙ୍କୁ ଏହି ଟଙ୍କା ମିଳିବ ନାହିଁ। ସରକାରଙ୍କ ମାନଦଣ୍ଡ ଅନୁସାରେ କିଛି ମହିଳା ଏହି ଯୋଜନାରେ ଅଯୋଗ୍ୟ ଅଛନ୍ତି। ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରେ ଯେପରିକି ପେନସନ୍ ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି ତେବେ ଏହି ଯୋଜନାରୁ ବଞ୍ଚିତ ହେବେ। ଯଦି ଆବେଦନକାରୀ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥାଏ ତେବେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଟ୍ରାକ୍ଟର ମିନି ଟ୍ରକ୍ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ 4 ଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଜଣେ ମହିଳା କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ ସ୍ଥାନୀୟ ସଂସ୍ଥା ସଂଗଠନ ନିୟମିତ ଓ ସ୍ଥାୟୀ ଚୁକ୍ତି ଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସରପ୍ରାପ୍ତ ପେନସନ୍ ଗ୍ରହଣ କରୁଥିବେ ସେମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାର ଅଧୀନରେ ଯୋଗ୍ୟ ବିବେଚିତ ହେବେ।